नमस्कार, मु सुनील। प्रिय दर्शक बंधु, जीवंत आहार को आपण मानक पुनर्बार स्वागत करे। आसंतु आजिरो ध्यान निमन्ते पवित्र बाइबल जहन पुस्तक 13 अध्याय 18 पदरु 30 पद पर्यंत पाठ करिबा। आजिर मुख्य प्रसंग, शिष्य रात्रि समय रे चली गले। आजिर अंश रे पर लेखा होछि, मु तुम समस्तक संबंध रे कहुनाही, କେଉଁ ପ୍ରକାର ଲୋକମାନଙ୍କୁ ମୁଁ ମନୋନୀତ କରିଅଛି ତାହା ମୁଁ ଜାଣେ। କିନ୍ତୁ ଧର୍ମଶାସ୍ତ୍ରର ଏହି ବାକ୍ୟ ଯେପରି ସଫଳ ହୁଏ ସେଥିପାଇଁ ଏପରି ଘଟୁଅଛି, ଯେ ମୋହର ଅନ୍ନ ଖାଏ ସେ ମୋହର ବିରୁଦ୍ଧରେ ଗଇଠା ଉଠାଇଲା। ତାହା ଘଟିବା ସମୟରେ ମୁଁ ସେହି ଅଟେ ବୋଲି ତୁମେମାନେ ଯେପରି ବିଶ୍ୱାସ କର, ଏଥିନିମନ୍ତେ ତାହା ଘଟିବା ପୂର୍ବେ ମୁଁ ବର୍ତ୍ତମାନ ତୁମମାନଙ୍କୁ କହୁଅଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋର ପ୍ରେରିତ ବ୍ୟକ୍ତିଙ୍କୁ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ, ଓ ଯେ ମୋତେ ଗ୍ରହଣ କରେ ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯୀଶୁ ଏହି ସମସ୍ତ କଥା କହିଲା ଉତ୍ତାରେ ଆତ୍ମାରେ ଉଦ୍ବିଗ୍ନ ହେଲେ ଓ ସାକ୍ଷ୍ୟ ଦେଇ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେ କାହା ସମ୍ବନ୍ଧରେ କହିଲେ ସେ ବିଷୟରେ ହତବୁଦ୍ଧି ହୋଇ ଶିଷ୍ୟମାନେ ପରସ୍ପର ଚାହିଁବାକୁ ଲାଗିଲେ। ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଯାହାକୁ ଯୀଶୁ ପ୍ରେମ କରୁଥିଲେ, ସେ ଯୀଶୁଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଭୋଜନ କରୁଥିଲେ। ଅତେ ସିମନ ପିତର ତାହାଙ୍କୁ ସଙ୍କେତ କରି କହିଲେ, ସେ କାହା ସମ୍ବନ୍ଧରେ କହୁଅଛନ୍ତି ତାହା କୁହ। ସେ ସେହି ପ୍ରକାର ବସିଥାଏ ଯୀଶୁଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି ତାହାଙ୍କୁ ପଚାରିଲେ, ପ୍ରଭୋ ସେ କିଏ? ତେଣୁ ଯୀଶୁ ଉତ୍ତର ଦେଲେ, ଯାହା ନିମନ୍ତେ ମୁଁ ଏହି ରଟି ଖଣ୍ଡକ ବୁଡ଼ାଇବି ଓ ଯାହାକୁ ତାହା ଦେବି ସେ ତହିଁରେ ସେ ସେଇ ରଟି ଖଣ୍ଡକ ବୁଡ଼ାଇ ତାହା ଘେନି ଇସ୍କାରିତୀୟ ସିମନର ପୁତ୍ର ଜିହୁଦାକୁ ଦେଲେ। ସେ ରଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ସେଥିରେ ଯୀଶୁ ତାହାକୁ କହିଲେ, ଯାହା କରୁଅଛ ତାହା ଶୀଘ୍ର କର। କିନ୍ତୁ ସେ କି ଉଦ୍ଦେଶ୍ୟରେ ତାକୁ ଏଇ କଥା କହିଥିଲେ ତାହା ଭୋଜନରେ ବସିଥିବା ଲୋକମାନଙ୍କ ମଧ୍ୟରୁ କେହି ଜାଣିଲେ ନାହିଁ। କାରଣ ଜିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ଯାହା ପ୍ରୟୋଜନ ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାଙ୍କୁ କହିଲେ ବୋଲି କେହି କେହି ମନେ କଲେ। ରଟି ଖଣ୍ଡକ ଗ୍ରହଣ କରି ସେ ତତ୍କ୍ଷଣାତ୍ ବାହାରିଗଲା। ସେତେବେଳେ ରାତ୍ରିକାଳ ପାଠ କରିଥିବା ବାକ୍ୟାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ଯୀଶୁ କହିଲେ, ସେହି ବିଶ୍ୱାସଘାତକ ଜଣକ କିଏ ତାହା ଶିଷ୍ୟମାନେ ଜାଣିପାରିଲେ ନାହିଁ। ପ୍ରେମ ଓ ବିଶ୍ୱାସରେ ଭରା ଖଣ୍ଡେ ରୋଟି ଯୀଶୁ ଜିହୁଦାକୁ ଦେଲେ, ଯାହାକି ଆମେ 18-26 ପଦ ମଧ୍ୟରେ ଆମେ ଦେଖୁଛୁ। ସିମନ ଇସ୍କାରିତୀୟଙ୍କ ପୁତ୍ର ଜିହୁଦାଙ୍କ ଅନ୍ତରରେ ଦୋଷାରୋପକାରୀ ଶୈତାନ ପ୍ରବେଶ କଲା। ସେ ଯାହା କରିବାକୁ ଯାଉଥିଲେ ତାହା କରିବା ପାଇଁ ଯୀଶୁ ଜିହୁଦାକୁ କହିଲେ, ଏବଂ ତତ୍ପରେ ଉଠି ରାତ୍ରିର ସେହି କ୍ଷଣରେ ବାହାରିଗଲେ। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି ତାହା ଆସୁ ଆମମାନେ ଦେଖୁ। ଯୀଶୁ ଦ୍ରାକ୍ଷାରସରେ ବୁଡ଼ା ହୋଇଥିବା ରୋଟି ଖଣ୍ଡକ ସେ ବିଶ୍ୱାସଘାତକ ମନୁଷ୍ୟକୁ ଦେଲେ। ଜିହୁଦୀ ପରମ୍ପରାରେ ବୁଡ଼ା ହୋଇଥିବା ରୋଟି ଖଣ୍ଡକ ଆତିଥ୍ୟ ଓ ସମ୍ମାନର ପ୍ରତି ଅଟେ। ଯୀଶୁ ତାହାଙ୍କୁ ପ୍ରେମ କରି ଶେଷ ପର୍ଯ୍ୟନ୍ତ ସୁଯୋଗ ଦେଲେ ଯେ ତାହାଙ୍କୁ ପରିତ୍ୟାଗ କଲା। ଯଦି ଈଶ୍ୱର ମନ ପରିବର୍ତ୍ତନ କରିବାକୁ ସୁଯୋଗ ଦିଅନ୍ତି, ତେବେ ଆସୁ ଆମମାନେ ପାପରୁ ଫେରି ଆସିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆସୁ ଆମମାନେ ଦେଖୁ। ଯିହୁଦା ଯୀଶୁଙ୍କ ଉପସ୍ଥିତିରେ ଜ୍ୟୋତିରୁ ବାହାରି ଯାଇ ରାତ୍ରିରେ ପ୍ରବେଶ କଲା, ଯାହା ଅନ୍ଧକାରର ଶକ୍ତି ଦ୍ୱାରା ନିୟନ୍ତ୍ରିତ ଅଟେ। ଯଦିଓ ଦିବସରେ ଯୀଶୁଙ୍କ ସହିତ ଗମନ କରୁଥିଲା, କିନ୍ତୁ ତାଙ୍କର ହୃଦୟ ଶୈତାନ ଦ୍ୱାରା ନିୟନ୍ତ୍ରିତ ଥିଲା। ବର୍ତ୍ତମାନ ଆପଣଙ୍କର ଆତ୍ମିକ ସ୍ଥିତି କିପରି ଅଟେ? ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ସହିତ ଗମନ କଲାବେଳେ ଯେପରି ଆମମାନଙ୍କୁ ପ୍ରଭୁ ଏହି ପାପର ଅଧିକାର ଆମମାନଙ୍କୁ ନିୟନ୍ତ୍ରଣ ନ କରେ, ଏଥିପାଇଁ ଆମମାନଙ୍କୁ ତୁମେ ତଳି ଧର ଆଉ ତୁମର ମାର୍ଗରେ ଆମମାନଙ୍କୁ ଗମନ କରାଅ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।